ପ୍ରଥମ ପ୍ରଶ୍ନ ରାମାୟଣ କିଏ ଲେଖିଥିଲେ? ଅପସନ୍ ଏ ତୁଳସୀଦାସ, ଅପସନ୍ ବି ବାଲ୍ମୀକି, ଅପସନ୍ ସି ବ୍ୟାସଦେବ, ଅପସନ୍ ଡି କାଳିଦାସ। ଏହାର ସଠିକ୍ ଉତ୍ତର ହେଉଛି ବାଲ୍ମୀକି। ପ୍ରଶ୍ନ ନମ୍ବର 2 ରାମ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ମୌର୍ଯ୍ୟ, ଅପସନ୍ ବି ନନ୍ଦ, ଅପସନ୍ ସି ରଘୁବଂଶ, ଅପସନ୍ ଡି ଗୁପ୍ତ ବଂଶ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ରଘୁବଂଶ। ରାମ ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 3 ରାମାୟଣ କେଉଁ ଯୁଗରୁ ସମ୍ବନ୍ଧିତ ଅଛି? ଏ ତ୍ରେତୟା, ବି ଦ୍ୱାପର, ସି କଳି, ଡି ସତ୍ୟ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ତ୍ରେତୟା। ପ୍ରଶ୍ନ ନମ୍ବର 4 ହନୁମାନଙ୍କ ପିତାଙ୍କ ନାମ କ'ଣ? ଏ ବାୟୁ, ବି କେଶରୀ, ସି ଦଶରଥ, ଡି ବ୍ରହ୍ମା। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି କେଶରୀ। ହନୁମାନଙ୍କ ପିତାଙ୍କ ନାମ ହେଉଛି କେଶରୀ। ପ୍ରଶ୍ନ ନମ୍ବର 5 ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? ଏ ସୁଲୋଚନା, ବି ମନ୍ଦୋଦରୀ, ସି ଉର୍ମିଳା, ଡି ଶ୍ରୁତି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉର୍ମିଳା। ପ୍ରଶ୍ନ ନମ୍ବର 6 ରାବଣର ମାଙ୍କ ନାମ କ'ଣ? ଏ ଅହଲ୍ୟା, ବି ତ୍ରିଜଟା, ସି କୈକସୀ, ଡି ତାରା। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୈକସୀ। ପ୍ରଶ୍ନ ନମ୍ବର 7 ହନୁମାନ କାହାର ଅବତାର ଅଟନ୍ତି? ଅପସନ୍ ଏ ବିଷ୍ଣୁ, ଅପସନ୍ ବି ଶିବ, ଅପସନ୍ ସି ବ୍ରହ୍ମା, ଅପସନ୍ ଡି ଇନ୍ଦ୍ର। ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ପ୍ରଭୁ ବଜରଙ୍ଗବାଲିଙ୍କ ସଚ୍ଚା ଭକ୍ତ ତାହେଲେ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଜୟ ବଜରଙ୍ଗବାଲି ବୋଲି ଲେଖନ୍ତୁ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିବ। ପ୍ରଶ୍ନ ନମ୍ବର 8 ଶ୍ରୀରାମଙ୍କୁ କିଏ ବନକୁ ପଠାଇଥିଲା? ଅପସନ୍ ଏ ସୁମିତ୍ରା, ଅପସନ୍ ବି କୈକେୟୀ, ଅପସନ୍ ସି କୌଶଲ୍ୟା, ଅପସନ୍ ଡି ବୈଶିଷ୍ଟ୍ୟ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୈକେୟୀ। ପ୍ରଶ୍ନ ନମ୍ବର 9 ରାମ କେତେ ବର୍ଷ ବନବାସ ଯାଇଥିଲେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 12 ବର୍ଷ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14 ବର୍ଷ। ପ୍ରଶ୍ନ ନମ୍ବର 10 ରାମଙ୍କ ଗୁରୁଙ୍କ ନାମ କ'ଣ? ଅପସନ୍ ଏ ନାରଦ, ଅପସନ୍ ବି ବିଶ୍ୱାମିତ୍ର, ଅପସନ୍ ସି ବୈଶିଷ୍ଟ୍ୟ, ଅପସନ୍ ଡି ଅତ୍ରି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୈଶିଷ୍ଟ୍ୟ। ପ୍ରଶ୍ନ ନମ୍ବର 11 ଲକ୍ଷ୍ମଣ କେଉଁ ରାକ୍ଷସୀର ନାକ କାଟିଥିଲେ? ଅପସନ୍ ଏ ତାଡ଼କା, ଅପସନ୍ ବି ସୁପର୍ଣ୍ଣେଖା, ଅପସନ୍ ସି ମୀନାକ୍ଷୀ, ଅପସନ୍ ଡି ପୁତନା। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁପର୍ଣ୍ଣେଖା। ପ୍ରଶ୍ନ ନମ୍ବର 12 ସମୁଦ୍ରରେ ସେତୁ ତିଆରି କଲାବେଳେ ତାହାର ନେତୃତ୍ୱ କିଏ ନେଇଥିଲା? ଅପସନ୍ ଏ ଅଙ୍ଗଦ, ଅପସନ୍ ବି ବିଭୀଷଣ, ଅପସନ୍ ସି ନଳ ଓ ନୀଳ, ଅପସନ୍ ଡି ସୁଗ୍ରୀବ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଳ ଓ ନୀଳ। ପ୍ରଶ୍ନ ନମ୍ବର 13 ସୁଗ୍ରୀବ କାହାର ଭାଇ ଥିଲେ? ଅପସନ୍ ଏ ଅଙ୍ଗଦ, ଅପସନ୍ ବି ବାଳି, ଅପସନ୍ ସି ରାବଣ, ଅପସନ୍ ଡି ବିଭୀଷଣ।
ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଳି। ସାଙ୍ଗମାନେ ଆଉ ଗୋଟେ କଥା ଜାଣନ୍ତୁ କି ଏହି ବାଳି ଯେ କି ରାବଣକୁ ତାର କାଖ ମୂଳେ ଚାପି ବୁଲାଇଥିଲା। ପ୍ରଶ୍ନ ନମ୍ବର 14 ଲଙ୍କାରେ ହନୁମାନ ଲାଙ୍ଗୁଡ଼ରେ କିଏ ନିଆଁ ଲଗାଇଥିଲେ? ଅପସନ୍ ଏ ରାବଣ, ଅପସନ୍ ବି ମେଘନାଦ, ଅପସନ୍ ସି ରାକ୍ଷସ ସୈନିକ, ଅପସନ୍ ଡି ବିଭୀଷଣ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାକ୍ଷସ ସୈନିକ। ପ୍ରଶ୍ନ ନମ୍ବର 15 ରାବଣର ପୁଅର ନାମ କ'ଣ? ଅପସନ୍ ଏ ଅଙ୍ଗଦ, ଅପସନ୍ ବି ମେଘନାଦ, ଅପସନ୍ ସି ଲବ, ଅପସନ୍ ଡି ଭରତ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମେଘନାଦ। ପ୍ରଶ୍ନ ନମ୍ବର 16 ରାମାୟଣ କେତେ କାଣ୍ଡ ବିଶିଷ୍ଟ? ଅପସନ୍ ଏ 5 କାଣ୍ଡ, ଅପସନ୍ ବି 9 କାଣ୍ଡ, ଅପସନ୍ ସି 12 କାଣ୍ଡ, ଅପସନ୍ ଡି 7 କାଣ୍ଡ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 7 କାଣ୍ଡ। ପ୍ରଶ୍ନ ନମ୍ବର 17 ସବୁଠାରୁ ପ୍ରଥମ କାଣ୍ଡର ନାମ କ'ଣ? ଅପସନ୍ ଏ ଯୁଦ୍ଧକାଣ୍ଡ, ଅପସନ୍ ବି ଅରଣ୍ୟକାଣ୍ଡ, ଅପସନ୍ ସି ସୁନ୍ଦରାକାଣ୍ଡ, ଅପସନ୍ ଡି ବାଳକାଣ୍ଡ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ବାଳକାଣ୍ଡ। ପ୍ରଶ୍ନ ନମ୍ବର 18 ରାମ ସୀତାଙ୍କୁ କେମିତି ବିବାହ କରିଥିଲେ? ଅପସନ୍ ଏ ଧନୁ ଭାଙ୍ଗି, ଅପସନ୍ ବି ଯୁଦ୍ଧ କରି, ଅପସନ୍ ସି ଶିବ ଧନୁ ଭାଙ୍ଗି, ଅପସନ୍ ଡି ଫୁଲ ପିନ୍ଧାଇ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ ଧନୁ ଭାଙ୍ଗି। ପ୍ରଶ୍ନ ନମ୍ବର 19 ହନୁମାନ କେଉଁ ପର୍ବତ ଉଠାଇ ଆଣିଥିଲେ? ଅପସନ୍ ଏ କୈଳାସ, ଅପସନ୍ ବି ହିମାଳୟ, ଅପସନ୍ ସି ବିନ୍ଧ୍ୟାଚଳ, ଅପସନ୍ ଡି ଗନ୍ଧମାର୍ଦ୍ଦନ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗନ୍ଧମାର୍ଦ୍ଦନ ପର୍ବତ। ଆଜିର ଶେଷ ପ୍ରଶ୍ନଟି ହେଉଛି ହନୁମାନଙ୍କ ଗଦାର ନାମ କ'ଣ? ଅପସନ୍ ଏ ଗଦା, ଅପସନ୍ ବି କୌମୋଦକୀ, ଅପସନ୍ ସି କଦମ୍ବା, ଅପସନ୍ ଡି ବଜ୍ର। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୌମୋଦକୀ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ ବୋଲି ଲେଖନ୍ତୁ।